तू चोट से पारो पारो कौन করছো তো তুই ছিল বেটা ওরে পড়া পড়া কোনে বসু ভুল করছো তো আমি দেখো তো তো চলে ঠকি দিলাম বাবা বাবা বলি কই এমনি বদনাম করতে আছে ଯୋଉଠିକି ତୋ ବାହାଘର ପ୍ରସ୍ତାବ ଯାଉଛି ସମସ୍ତେ ସେଇ କଥା କହୁଛନ୍ତି ଇଚ୍ଛା ହଉଛି ତ ତଣ୍ଟି तू कौन मत चिन्ह पानु ତୁ ମୁଁ ଜାଣିଛି ଠିକ ଜାଣିଛି ମୁଁ ସେ ସ୍ୱାମୀ ଭାଉଜ ତା ଝିଅ ଫୁଲ ସବୁ ପଛ କଥା ବୋଲି ନୂଆ କରି ଭୋଜିବା ଆରମ୍ଭ କରିଛନ୍ତି ଯୋଉଟା ସାମ୍ବାଦିକ ଦେହରେ ଯାଉନି କେମିତି ଯିବ ସେ ତ ସ୍ୱାମୀ ଭାଉଜ ପରିବାରକୁ ଲୁହ ଦରିଆରେ ବୁଡ଼େଇକି ପ୍ରତିଶୋଧ ପୂରଣ କରିବାକୁ ପ୍ରାଣ ଖାଇଛି ସେଇଥିପାଇଁ ସେ ତୋତେ ଖୋଜି ଖୋଜି ଏଇଠି ନେଇ ଆସିଛି ଏବାର ପାରଲୋ ଏମା ଏ ଆମ ଭୋଳା ନୁହଁ ଭୋଳା ପୁରୀ ଦେଖାଉଛ ଆଉ କିଏ ତୁ ଜଣେ ଏ କଥା ଶୁଣ ନା ମୁଁ ଯାଉ ସେ ସ୍ୱାମୀ ଭାଉଜ ତା ଝିଅକୁ କହିବି ସେମାନେ ଏଇ ଆମ ମାୟାରେ ପଡ଼ିବେ ପିବି ନାହିଁ ମୁଁ ପିବି ନାହିଁ କିଏ ରେ ତୁ କିଏ ତୁ ଯାହାକୁ 3 ବର୍ଷ ବୟସରେ କାନ୍ଧରେ ଧରି ଗାଁ ଦାଣ୍ଡ ବୁଲାଉଥିଲୁ ଯାହା ହାତ ଧରି ମେଳାକୁ ଡାକି ନେଇ ଯାଉଥିଲୁ ଆଉ ମେଳାରେ ପଚାରୁଥିଲୁ ଏ ଟଙ୍କା ଚର୍କି ଝୁଲିରେ ବସିବ ନାଇଁ ଦାଦି ମତେ ଭାରି ଡର ଲାଗୁଛି ମୁଁ ପଡ଼ିଗଲେ ମୋ ଗୋଡ଼ଟା ଭାଙ୍ଗିଯିବ ଏ ଭୋଳା ଆରେ କି କେଣ ନବୁ ଦିଟା କଣ୍ଢେଇ ନେବି ଲୋ ଦାଦି ଗୋଟେ ପୁଅ କଣ୍ଢେଇ ଆଉ ଗୋଟେ ଝିଅ କଣ୍ଢେଇ ପୁଅ କଣ୍ଢେଇଟା ମୋର ଆଉ ଝିଅ କଣ୍ଢେଇଟା ପାରର ଏଇ ଆମ ଭୋଳା ଏଇ ଆମ ଭୋଳା ଆଉ ଭୋଳା ଫେରି ଆସିଛି ମୋ ଜ୍ୱାଇଁ ଫେରି ଆସିଛି ଆଉ ସ୍ୱାମୀ ଭାଉଜକୁ ସମୁଦ୍ର ଡାକରେ ମୋର କିଛି ଅସୁବିଧା ନାହିଁ ସ୍ୱାମୀ ଭାଉଜକୁ ମୁଁ ସମୁଦ୍ରରେ ଡାକିଲି ଅଳ୍ପ ଡାକିଲି ପାରଲ ମା ମୋ ଜ୍ୱାଇଁ ଫେରି ଆସିଛି এই খুশিরে মধ্যে টোকা সইবে না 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 No, this no alcohol. No. Only काहे मोटा दौड़ पथरे ठे तू कोन बे विश्वास करि पानु मु भोला के आउ के तोके माने मो पर पचारते तोके आराम तो सच ना कोजी मो बाटा सरळे बोली तू सिना तो बुझी दे हेले मु ठीक जानछि तो मो भोला नुहे मु तो भोला तू जदी मो भोला ताहले से दिन से बोली कला चाहर चोई मो आखे सामने रे ए चली कला से के तू खाली एंती के छाड़ा तो प्रेम मत फेरे आनिछि मु केवल तोर मु जो